ବି ବିଶ୍ୱାସ କରିପାରୁନି। ଆରେ ସ୍ତ୍ରୀକୁ ପାଇଲା ପରେ ତୁ କ'ଣ ସତରେ ଏତେ ବଦଳି ଯାଇଛୁ ଜ୍ୟୋତି? ତୁମର ସେଇ ପୁଅଟି ଯଦି ସେଇ ପୁଅ ତାହେଲେ ଆଜି ମୋତେ ତୁ ଏତେ ଅଜଣା କାହିଁ ଲାଗୁଛୁ ରେ ବାପା। ବୋଉ ତୁ ଏମିତି ବ୍ୟସ୍ତ ହୁଅନା ବୋଉ, ନହେଲେ ତୋ ଦେହ ଖରାପ ହେଇଯିବ। ହେଇଯାଅ ମୋ ଦେହ ଖରାପ, ମୁଁ ବୁଢ଼ୀ ହେଇଗଲିଣି, ଆଖିରେ ପରଳ ପଡ଼ିଲାଣି। ମୋ ପୁଅ ମୋ ଆଖି ସାମ୍ନାରେ ବଦଳି ଗଲା, ଅଥଚ ମୁଁ ଦେଖିପାରିଲିନି, ତୋ ସ୍ତ୍ରୀକୁ ମୁଁ ଚିହ୍ନି ପାରିଲିନି, ତା ବିଷୟରେ ନ ଭାବି ଚିନ୍ତି କେତେ କଥା କହିଦେଲି, ଛି, କେତେ ବଡ଼ ଅପରାଧ ମୁଁ କରିପକେଇଲି। ଏବେ କହ ଜ୍ୟୋତି, ଏଡ଼େ ବଡ଼ ଅପରାଧ ପାଇଁ ମୋତେ କିଏ ଶାସ୍ତି ମିଳିବ କହ? ନା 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 ନା, ମନା କରିବୁନି, ଏତେ ବଡ଼ ଅପରାଧ କରିଛି ଯେତେବେଳେ ମୋତେ ତ ଯେମିତି ହେଲେ ଶାସ୍ତି ମିଳିବ। ଏବେ କ'ଣ କରିବି କହିଲୁ? ତୋ ଚପଲ ଆଣିବି ନା ଶିଖାର ଚପଲ ଆଣିବି? କୋଉ ଚପଲରେ ମୋତେ ଶିଖିବୁ କହିଲୁ? କହ ମୋତେ। ବୋଉ ତୁ ଏମିତି କାହିଁକି କହୁଛୁ? ଭୁଲ ତ ମୁଁ କରିଛି ନା, ଯଦି ଶାସ୍ତି ଦେବୁ ତୁ ଆମ ଦୁଇ ଜଣକୁ ଦେ, ଯାହା କରିବା ତା କର। ଆରେ ମୁଁ କିଏ ଯେ ତମମାନଙ୍କୁ ଶାସ୍ତି ଦେବି? ତମେମାନେ ଏତେ ମହାନ ଯେ କାହାରି ସେ ଯୋଗ୍ୟତା ନାହିଁ ଯେ ତମମାନଙ୍କୁ ଶାସ୍ତି ଦେବ। ଆରେ ଯଦି ତୁ ମୋତେ ପୁଣି ଜେଲରେ ପଠେଇ ଚକି ପିସେଇବୁନି ତ? ନାଇଁ ତୁ ଏମିତି କନା, ମୋତେ କ୍ଷମା କରିଦେ, କ୍ଷମା କରିଦେ, କ୍ଷମା କରିଦେ। ମୋ ପାପର ବୋଝ ଆଉ କାଇଁ ବଢ଼ଉଛୁ? ତତେ କ୍ଷମା କରିବା ଯୋଗ୍ୟତା ମୋ ପାଖରେ ନାହିଁ ରେ। ତୁ ଏ ଘରର ବଡ଼ ପୁଅ, ରୋଜଗାର କରୁଛୁ, ପରିବାର ଚଳଉଛୁ, ଆରେ ତୋ ପାଇଁ ଆମେ ଦୁଇ ମୁଠା ଖାଇବାକୁ ପାଉଛୁ। ମୁଁ ବୟସରେ ସିନା ବଡ଼, ହେଲେ ଘରର ମୁରବୀ ତ ତୁ ନା। ଆରେ ମୁଁ ତ ବୁଢ଼ୀ ହେଇସାରିଲିଣି, ଭୁଲରେ ତୋ ସ୍ତ୍ରୀକୁ ଇଆଡ଼ୁ ସେଆଡ଼ୁ କହିଦେଲି, ସେଥିପାଇଁ ମୁଁ ତତେ କ୍ଷମା ମାଗୁଛି। ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ ପୁଅ, କ୍ଷମା କରିଦେ। ନାଇଁ ବୋଉ ତୁ ଏମିତି କହନା, ଏମିତି କହନା, ତୁ ମୋତେ କ୍ଷମା କରିଦେ, ଆମ ଦୁଇ ଜଣକୁ କ୍ଷମା କରିଦେ। ବୋଉ ତୁ ଖାଲି କହ, ଆମେ କ'ଣ କଲେ ତୁ ଆମକୁ କ୍ଷମା କରିଦେବୁ? ଏତେ ଖାଲି କହ, କ'ଣ କଲେ କ୍ଷମା କରିଦେବୁ? କ'ଣ କଲେ କ୍ଷମା କରିଦେବୁ? ନାହିଁ ଯୁକ୍ତି, ତୁ ମୋତେ କ୍ଷମା କରିଦେ।